ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତ। ଦେଖନ୍ତୁ, ସେ ଘର ପୁରା ବୁଡ଼ି ଯାଇଛି। ତାଙ୍କ ଭିତରେ ଚାଉଳ ଫାଉଳ ଯାହା ଭଲ ମନ୍ଦ ଥିଲା, ବର୍ତ୍ତମାନ କିଛି କାଢି ରହିବାକୁ ପାରିନି, କିଛି କାଢିନି। ଆଉ ତାଙ୍କୁ ପଚାରିବା, ଦେଖିବା ସେ କ'ଣ କହୁଛନ୍ତି। ଆପଣଙ୍କ ନାଁ? ଆଉ ବାହାର। ଆପଣଙ୍କ ଗାଁ ନାଁ? ପାନ କରିବେ। ବଡ଼ ଜୋର କୁହନ୍ତୁ। ଆଉ କ'ଣ ତମର କ୍ଷୟକ୍ଷତି? ଆଜ୍ଞା, କିଛି ମୁଁ ଖୋଲି ପାରୁନି। ସବୁ ତ ଏ ଗୋରୁ, ଖାଲି ଗୋରୁ ଦୁଇଟା କାଢିଛି, ଆଉ କିଛି କାଢିନି। ଆଉ ଚାଉଳ ଫାଉଳ ସବୁ? ଚାଉଳ ସବୁ ଝଡ଼ା। ବର୍ତ୍ତମାନ ଖିଆ ପିଆ କ'ଣ କରୁଛ? କିଛି ନାହିଁ। କ'ଣ ସରପଞ୍ଚ ଫରପଞ୍ଚ ଆସିବା, ଜିଲ୍ଲା ନା। ପରିଷଦ? କିଛି ଆସିନାହାନ୍ତି କେହି। ଆଉ ଏମାନେ ସେମାନେ କୌଣସି କିଛି ସହାୟତା ନାହିଁ, ପ୍ରଶାସନର ବି, ଶାସନର କିଛି ବି ନାହିଁ। ଏଇ ହେଉଛି, ଦେଖନ୍ତୁ, ତାଙ୍କ ପ୍ରତିକାର ନେଉଛନ୍ତି। ଆପଣଙ୍କ ନାଁ? କବିତା ନା। ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି? ଆଉ ଛୁଆ ପିଲା ସବୁ କୁଆଡ଼େ ଗଲେ? ଛୁଆ ତ ଗୋଟିଏ ପୁଅ, ସେ ଅଛି, ଏଇ ଛକକୁ ଯାଇଛି। ଆଉ ଆପଣ ଆଜି ପୁଣି ରହିବା କେଉଁଠି ବ୍ୟବସ୍ଥା ହେବ? କିଛି ହେଇନି। କୋଉଠି ରହିବ ବୋଲି ସ୍ଥିର କରିପାରୁନୁ। ହଉ, ଠିକ୍ ଅଛି। ଆମେ ତମ ଯାହାହେଲେ ବ୍ୟବସ୍ଥା କରିବା। ଆଜି ଆମେ ସେ ସ୍କୁଲ ଘରକୁ ଯିବ, ନହେଲେ କେଉଁଠି ଗୋଟେ ବ୍ୟବସ୍ଥା ଦେଖିକି ତମେ କରିବା। ଆଉ ଏଇ ଦେଖିଲେ ଆପଣ ମାନେ କେତେ ଇଏ, ନଈ ସେପଟେ ଦେଖନ୍ତୁ, ନଈ ବୁଡ଼ିକି ସେ ରାସ୍ତା ବି ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ସେ ଘର ବି ବୁଡ଼ିଛି। ତାଙ୍କ ଜିନିଷ ସେତେବେଳେ ନେବା ଆଣିବା କରୁଥିଲେ। କୌଣସି କାହାର ନିଦ ଭାଙ୍ଗୁନି, ଦେଖନ୍ତୁ। ଯାହା ହଉ, ଆଉ ଆପଣଙ୍କୁ ଠିକ୍ ଅଛି, ମୁଁ ଅଛି ତୁମ ସାଙ୍ଗରେ, ବ୍ୟସ୍ତ ହେବାର ନାହିଁ କିଛି, ହେଲା? ଆଉ ସେ ଇଲେକ୍ସନ୍ ବେଳେ ଜବାବ ଦେଇଦେବ, ହେଲା? ଖାଲି ଇଲେକ୍ସନ୍ରେ ପଇସା ନେଇକି କେବେ ଭୋଟ ଦିଅନି। ଯେଉଁଟା ଭଲ ଲୋକ ଦେଖ, ସେଇଆକୁ ଭୋଟ ଦିଅ। ସିଏ ପାଠ ହେଲା। ଆମର ନାହିଁ ପଇସା ଆଉ ନେବାର ଆମର ଚାନ୍ସ ନାହିଁ କାହାକୁ। ଭଲ ମଣିଷଟେ ଦେଖ, ସେ ପାଉ ନ ପାଉ ତାକୁ ଦିଅ। ଏଇସବୁ ଟଙ୍କା ପଇସାରେ ସବୁ ଭୋଟ ଦେଲେ ଏଇ ଅବସ୍ଥା ହେବ। ସେମାନେ ତ ବେପାରୀ ହେଇଗଲେଣି ନା। ହଁ। ହେଲା, ଟଙ୍କା ଦେଇକି ଭୋଟ ନେବେ, 5 ବର୍ଷ ଯାଇକି ଇଏ ହେବେ, ରାସ୍ତାଘାଟ ନଥିବ, କିଛି ନଥିବ। ଆଚ୍ଛା।